ରଞ୍ଜିତ ସାର୍ କ'ଣ ଅଛନ୍ତି ଖେଳକୁଦ କେଉଁ ସ୍କୁଲ ଶ୍ରୀ ନୋଡ଼ାଲ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ ହେଡ଼ମାଷ୍ଟର କିଏ ଅଛନ୍ତି ପ୍ରଭାତ ସାର୍ କ'ଣ ତାଙ୍କ ନାଁ ଫୁଲ ନାଁ ପ୍ରଭାତ କୁମାର ବେହେରା ତୁମକୁ ଗୋଟେ ଅଣ୍ଡା ଦେଇକି ବସେଇ ଦେଇଛନ୍ତି ହଁ କିଏ ଏମିତି ବସିଲେ କେତେ ଘଣ୍ଟାଏ ଘଣ୍ଟାଏ ବସିଲେ ଏତ ସ୍କୁଲ ଟାଇମ୍ ଏଇଟା ପଢ଼ା ଟାଇମ୍ 3:30 ହେଇଛି ମୁଁ ସିଧାସଳଖ ଦୃଶ୍ୟ ଦେଖ ଦେଖନ୍ତୁ 3:30 ହେଇଛି ହେଲା ଏଠି 2:00 ବେଳେ ପିଲାଙ୍କୁ ବସାଇଛନ୍ତି ଅଣ୍ଡା ଧରେଇକି ସାର୍ ଇଏ କ'ଣ।